ଜୟ ଜଗନ୍ନାଥ। ନମସ୍କାର। ମୁଁ ନିରୁପମା ପୂଜା ପଣ୍ଡା ଆଜି ଆପଣମାନଙ୍କ ପାଖରେ ଅନ୍ୟ ଏକ କବିତା ସହିତ ପୁଣି ଉପସ୍ଥିତ ହେଲି। ମୋ କବିତାର ଶୀର୍ଷକ ଅଭିମାନୀ ପ୍ରିୟତମା। କବିତାଟି ଏହିପରି: ନୀରବତା ମୋତେ ଜଡ଼ ସଜାଇଛି ବୋଲି, ନୀରବତା ମୋତେ ଜଡ଼ ସଜାଇଛି ବୋଲି ନିଜକୁ କଠିନ କରିଛି ଆଜି। ତୁମେ ପଢ଼ିନାହ ମୋ ମନକୁ କେବେ, ତୁମେ ପଢ଼ିନାହ ମୋ ମନକୁ କେବେ, ତଥାପି ହସୁଛି ମୁଁ ଆଜି। କହିପାରେ ନାହିଁ କିଛି ଖୋଲି ବୋଲି, କହିପାରେ ନାହିଁ କିଛି ଖୋଲି ବୋଲି ନିଶ୍ଚିନ୍ତ ରହିଛି ମୁଁ। କହିଦେଲେ ତୁମେ ବିମୁଖ ହୋଇବ, ମୁଁ ଏହା କଦାପି ଚାହିଁବି ନାହିଁ। କହିଦେଲେ ତୁମେ ବିମୁଖ ହୋଇବ, ମୁଁ ଏହା କଦାପି ଚାହିଁବି ନାହିଁ। ଲୋଡ଼ା ନାହିଁ ମୋର କିଛି ଆଉ ଜୀବନେ, ଲୋଡ଼ା ନାହିଁ ମୋର କିଛି ଆଉ ଜୀବନେ। ସତ ମୁଁ କହୁଛି ତୁମକୁ, ବଳିଦାନ ମୋର ଫସର ପାଲଟିଲା ଯଦି, ବଳିଦାନ ମୋର ଫସର ପାଲଟିଲା ଯଦି, ଆଉ ଅଭିମାନ କରିବି ମୁଁ କାହାକୁ? କେବେ ପଚାରିନ କେମିତି ଅଛି ମୁଁ, କେବେ ପଚାରିନ କେମିତି ଅଛି ମୁଁ, କାଳେ ଦୁଃଖ ବାଣ୍ଟିଦେବି ବୋଲି। କିନ୍ତୁ ଆଖିରେ ଆଖି ମିଶାଇ ପାରୁଛି, କିନ୍ତୁ ଆଖିରେ ଆଖି ମିଶାଇ ପାରୁଛି କେବଳ କଷ୍ଟକୁ ପିଇଛି ବୋଲି, କେବଳ କଷ୍ଟକୁ ପିଇଛି ବୋଲି। ନମସ୍କାର।